दुष्मंत दास मृत्युर सीबीआई तदंत दाबी जगतसिंहपुर कुजंग युवक दुष्मंत दास आत्महत्या घटना दुष्मंत दास मृत्युर सीबीआई तदंत दाबी कला बीजेपी घरकु शब नेबारे असुविधा केउटी थिला बोली बीजेपी प्रश्न करछि राति अधिया पोस्टमार्टम काहिंकि हेला जगतसिंहपुर कुजंग युवक दुष्मंत दास आत्महत्या घटना को नहीं सरकार को प्रश्न करछि भारतीय जनता पार्टी जदि सरकार त्रुटि नहीं तेबे सीबीआई को तदंत भार दियंतु बोली बीजेपी तरफ दाबी होईछि। एक ओडिशा प्रदेश पाई दुखदायक विषय संवेदनशील विषय अभावनीय विषय लज्जाजनक विषय मध्य जड़े व्यक्ति दुष्मंत दास ତାଙ୍କର ଏକ୍ସିଡେଣ୍ଟ ହେବା କାରଣରୁ ମେଡ଼ିକାଲରେ ସିଏ 9 ମାସ ପଡ଼ିଲେ କଟକ ମେଡ଼ିକାଲ 9 ମାସ ଏବଂ ସେଠି ସର୍ଜିକାଲ ସର୍ଜରୀ ଡିପାର୍ଟମେଣ୍ଟ ଅର୍ଥୋପେଡ଼ିକ ଡିପାର୍ଟମେଣ୍ଟ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟର ଟିମ୍ ତାଙ୍କୁ ଅପରେସନ୍ ଦୁଇଥର କରିଛନ୍ତି। ଦୁଇଥର ଅପରେସନ୍ କରିବା ପରେ ଆଉ ଗୋଟିଏ ଅପରେସନ୍ ବାକି ରହିଲା, ଗୋଟେ ବର୍ଷ ବିତିଗଲା। କଲେକ୍ଟର ତାଙ୍କୁ ବାରମ୍ବାର ଆଣି କଟକ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି, ବିଡ଼ିଓ କଲେକ୍ଟର ସବୁ ବିଭିନ୍ନ ଖବର ଦେଇକି ତାଙ୍କୁ ଡାକିଛନ୍ତି ଆଣିଛନ୍ତି, ଏଠି ଚିକିତ୍ସା କରୁନାହାନ୍ତି, ଗୋଟିଏ ଅପରେସନ୍ ଦରକାର ଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଚିକିତ୍ସା ସୁବିଧା ନ ପାଇ ଦୁଷ୍ମନ୍ତ ଆତ୍ମହତ୍ୟା କଲେ, ରାଜ୍ୟ ସରକାରଙ୍କର ସବୁ ପ୍ରକାର ସୁବିଧା ଥାଇ ବି ସେଥିରୁ ସେ କିଛି ବି ଲାଭ ଉଠାଇ ପାରିଲେନି। ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କ ମୃତଦେହକୁ ରାତି ଅଧିଆ ପୋଷ୍ଟମର୍ଟମ୍ କରାଗଲା, ତାକୁ ନେଇ ବର୍ତ୍ତମାନ ବିଜେପି ଗର୍ଜିଛି ଏବଂ ଏହାର ସିବିଆଇ ତଦନ୍ତ କରିବାକୁ ଦାବି ମଧ୍ୟ କରିଛି। ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଏବଂ ଯେଉଁ କଥା ବିଜେପି ଉଠାଇଛି, ଗତକାଲି ଆମେ ଦେଖିଥିଲେ ବିଜେପିର ଏକ ପ୍ରତିନିଧି ଦଳ କୁଜଙ୍ଗ ଯାଇଥିଲେ ଏବଂ ସେଠି ଯିଏ ଆତ୍ମହତ୍ୟା କରିଛନ୍ତି ଦୁଷ୍ମନ୍ତ ଦାସ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ, ସେଠି ଧାରଣାରେ ମଧ୍ୟ ବସିଥିଲେ ଏବଂ ଆଜି ବିଜେପି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ସିଧାସଳଖ ଏ ଘଟଣାରେ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କୁ ବାହାର କରିବା ପାଇଁ ବା ସେମାନଙ୍କୁ ଦଣ୍ଡ ଦେବା ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ସିବିଆଇ ତଦନ୍ତ କଲେ ହିଁ ପ୍ରକୃତରେ ଏହି ଆତ୍ମହତ୍ୟା ପାଇଁ କିଏ ଦାୟୀ, ଅର୍ଥାତ୍ ଏହି ଆତ୍ମହତ୍ୟା ପଛର ସବୁ ମୂଳ କାରଣଗୁଡ଼ିକ କ'ଣ ଏବଂ ଜଣେ କେତେବେଳେ ଆତ୍ମବିଶ୍ୱାସ ହରଉଛି ଏବଂ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି ସେ ସବୁର ପର୍ଦ୍ଦାଫାସ ହୋଇପାରିବ ଏବଂ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଦାବି କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ସବୁ ଠିକ୍ କରିଛନ୍ତି, ସବୁ ସେବା ତାଙ୍କୁ ମିଳିଛି, ସବୁ ଥିରେ ସ୍ୱଚ୍ଛତା ରହିଛି, ତେବେ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ ବୋଲି ବିଜେପି ଦାବି କରିଛି ଏବଂ ଏଠି ବିଭିନ୍ନ ଦିଗ ଆସୁଛି। କାରଣ ଯେବେଠୁ ଦୁଷ୍ମନ୍ତ ଦାସଙ୍କର ଆକ୍ସିଡେଣ୍ଟ ହେଲା, ସେ ଏସ୍ସିବି ମେଡ଼ିକାଲରେ ତାଙ୍କର ଅପରେସନ୍ ହେଲା, ଦୁଇଟି ଅପରେସନ୍ ତାଙ୍କର ହୋଇଛି, ଆଉ ଗୋଟିଏ ଅପରେସନ୍ ହୋଇପାରିଲାନି, ହୁଏତ ଆଉ ଗୋଟିଏ ଅପରେସନ୍ ହୋଇଯାଇଥିଲେ ବା ସରକାର ଯଦି ଅପରେସନ୍ ପାଇଁ ବ୍ୟବସ୍ଥା କରିଦେଇଥାନ୍ତେ ସିଏ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇନଥାନ୍ତେ। ଏବଂ ଯେଉଁ କଥା ସରକାର ବାରମ୍ବାର ପ୍ରଚାର କରୁଛନ୍ତି, ରାଜ୍ୟ ସାରା ବ୍ୟାନର ପୋଷ୍ଟରରେ ଭର୍ତ୍ତି କରିଦେଇଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟବାସୀଙ୍କୁ ଚିକିତ୍ସା ସେବା ଯୋଗାଇଦେବେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇଦେବେ, ବଡ଼ ବଡ଼ ପ୍ରଚାର କରୁଛନ୍ତି, ତାହାର ଭାଣ୍ଡାଫୋଡ଼ ହୋଇଛି କୁହାଯାଇପାରିବ ଏହି ଘଟଣାରେ। ଏଇ ଗୋଟିଏ ଘଟଣା ନୁହଁ, ଆଗରୁ ଆମେ ଅନେକ ଘଟଣା ଦେଖିଛନ୍ତି, କିନ୍ତୁ ଏଇଠି ଏହି ଘଟଣାଟି ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା ଯେ ଜଣେ ବାଧ୍ୟ ହେଉଛି ମରିଯିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ବା ନିଜ ଜୀବନ ହାରିଦେବା ପାଇଁ ଯେତେବେଳେ ତାକୁ ସ୍ୱାସ୍ଥ୍ୟ ସେବା ମିଳିପାରୁନି। ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ବିଜେପି ମଧ୍ୟ କହିଛି ଯେ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ରାଜନୈତିକ ଉଦ୍ଦେଶ୍ୟ ରାଜନୈତିକ ଅଭିସନ୍ଧି ରଖିକି ଓଡ଼ିଶାରେ ଲାଗୁ କରୁନାହାନ୍ତି। ତେଣୁ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ସାଧାରଣ ଲୋକଙ୍କ ପାଇଁ ରାଜନୀତି ତାଙ୍କ ପାଇଁ ରାଜନୀତି କ'ଣ ଗୁରୁତ୍ୱ ରଖେ ଏବଂ ସରକାରୀ ସୁବିଧା ବା ସେବା କେତେ ଗୁରୁତ୍ୱ ରଖେ, ସରକାର ସେ କଥା ନିଶ୍ଚିତ ଭାବରେ ତା ଉପରେ ଗୁରୁତ୍ୱ ଦେବା ଉଚିତ ଏବଂ ଆଉ ଗୋଟିଏ କଥା ଆହୁରି ମଧ୍ୟ ଦେବା ଦରକାର। ପ୍ରଦୀପ୍ତ, ଖାଲି କାର୍ଡ କରିଦେଲେ ହେବନି, ସେଥିରେ ସୁବିଧା ମଧ୍ୟ ଉପଲବ୍ଧ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।